ବୋଉ ବୋଉ ବା କଣ ଜୋର ଝାଡା ମାଇଲାଣି ଯାଉନୁ ମନେ ହେଇଛି କଣ ପାନ୍ତିଆ ହେଲାଣି ଯା ବୋଉ ଆବେ ପେଟ ହଗିଦେବି ନହେଲେ ଯାଉନୁ ନା ତখন ସବୁଦିନ ରାତିରେ ଗୋଟା ଝାଡା ଯିବି ବା ମନେ ହେଇଛି ଯାଉନୁ ନୂଆ ମୁଁ ଯାଉ ଝାଡା କାଟିଆ ଏକୁଟିଆ ଝାଡା ଯିବ ବିଲୁଆ ବୁଲୁଛନ୍ତି ଢିଅ ମୂଳେ ଚାଲେ ଚାଲେ ଯାଉଛି ବୋଉ ବେଗିଆ ନହେଲେ ହଗିଦେବି ଚାଲୁନୁ ଗୋଟେ ଅନ୍ଧାର ହଉଛି ବୋଉ ଡର ମାଡୁଛି କଣ ଠିଆ ହେଇଛି ଆଉ କଣ ତ ପାଖରେ ବସିବି ଭୁଅ ଯୋଉ ଭଣ ଭଣ ଗନ୍ଧଉଛି ଜଲ୍ଦି ହଗେ ବୋଉ ଅଛୁ ଏଇ ଅଛି ବା ତତେ କଣ ଶୁଭୁନି ତାଳି ମାରିବି ନା କଣ ବୋଉ ଦେଖିବ ଗୀତ ଗାଇଲୁ ଗୋଟେ ଆଏ ମୋ ଲିରିକ୍ସ ଭୁଲ ହବ ରାତି ଅଧରେ ରାତିରେ ଆଜି ମାଲ ପିଇ ଆମେ କେରେ କେରା ହବା ହାଇ ସ୍ନଣ୍ଡ ସେଠି ଛାଡି ଦେଇଆ ସଇଲା ନା ଆଉ ଟିକେ ସେ ଟର୍ଚ୍ଚ ଟା ବନ୍ଦ କରୁନୁ ଧୋଇଛୁ ସେ ଟର୍ଚ୍ଚ ଆଗ ହଁ ବୋଉ ରହଲ ବୋଉ ରହଲ କଣ ତ ଏଉଠୁ ଏତିକି ଡର ମାଡୁଛି